ଏହି ଫଟୋଟି କୋଣାର୍କ ମନ୍ଦିରରୁ ନିଆଯାଇଛି ଯାହା ଓଡ଼ିଶାରେ ଅବସ୍ଥିତ। ନେକ୍ସଟ ଏହି ଫଟୋଟି ଏଲୋରା କେଭ୍ ଯାହା ମହାରାଷ୍ଟ୍ରରେ ଅଛି। ନେକ୍ସଟ ହାମ୍ପି ଯାହାକି କର୍ଣ୍ଣାଟକରେ ଅବସ୍ଥିତ। ତାପରେ ନେକ୍ସଟ ହେଉଛି ଏହି ଫଟୋଟି ରାନୀ କି ଭାव ଯାହାକି ଗୁଜରାଟରେ ଅବସ୍ଥିତ। ନେକ୍ସଟ 200 ଟଙ୍କାରେ ସଚୀ ସ୍ତୂପା ଗୋଟିଏ ସ୍ଥାନ ଯାହା ମଧ୍ୟପ୍ରଦେଶରେ ଅବସ୍ଥିତ। ନେକ୍ସଟ ଲାଲକିଲ୍ଲା ଯାହା ଆମ ଦେଶର ରାଜଧାନୀ ଦିଲ୍ଲୀରେ ଅବସ୍ଥିତ। ନେକ୍ସଟ ମଙ୍ଗଲୟାନ ଯାହା ଆମ ସୌରମଣ୍ଡଳରେ ଅବସ୍ଥିତ।